ଆଜି ମୋର ଦିଟା ଯାକ କାମ ଏକାଥରକେ ହେଇଯିବ ଜମା ଭାବିନଥିଲି। ମୁଁ ତରତର ହେଇ ରୋଷେଇ କାମରେ ଲାଗିଥାଏ ଆଉ ବାରମ୍ବାର ଘଣ୍ଟା ଆଡ଼େ ଚାହିଁଥାଏ, କାରଣ ଆଜି ମୋର ଦିଟା କାମ ହେଇଯିବ। ତ ମୁଁ ଜଲ୍ଦି ଜଲ୍ଦି ରେଡି ହେଇକି ବାହାରି ପଡ଼ିଲି ମୋର କାମରେ। ଆଉ ପ୍ରଥମ କାମଟା ହେଲା, ଫ୍ଲିପକାର୍ଟରେ ଆମେ ଅର୍ଡର କରିଥିଲୁ ରିଆନ୍ ପାଇଁ ଡ୍ରେସ୍। ତାକୁ ଆଣିକି ପହଞ୍ଚିଗଲେ କିଶୋର ଭାଇ। ଡ୍ରେସ୍ ତ ମୁଁ ଆଣିଲି, ହେଲେ କିଶୋର ଭାଇଙ୍କୁ ପଇସା ଦେଲା ବେଳକୁ କହିଲେ ମୋର ଚେଞ୍ଜ ନାହିଁ। ତ ମୁଁ କହିଲି ଠିକ ଅଛି, ଆଉ ଯାହା ବଳକା ରହିଲା ମୋ ସ୍ୱାମୀଙ୍କ ପାଖକୁ ଫୋନ ପେ କରିଦେବେ। ତାପରେ ମୋର ପାର୍ସଲ ଧରିକି ଚାଲିଲି ଦ୍ୱିତୀୟ କାମରେ, ଆଉ ସେଇଟା ହେଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସେଠି ଯାଇ ଦେଖିଲା ବେଳକୁ କିଛି ଫଙ୍କସନ ଚାଲିଥିଲା। ସବୁଠୁ ଜରୁରୀ କାମ ହେଲା ମୋର ସାଇନ୍ କରିବା। ରିଆନ୍ ନାଁ ଲେଖେଇକି ତା ବାପା ତ ସାଇନ୍ କରିଦେଇଥିଲେ, ହେଲେ ମୁଁ କରିନଥିଲି। ଯାହା ହଉ, ଆଜି ସେଇ କାମଟା ହେଇଗଲା। ତାପରେ ସେଠି ଥିବା ଗୁରୁମା ମତେ ଉପର ମହଲାକୁ ପଠେଇଲେ। ସେଠି ଯାଇ ଦେଖିଲା ବେଳକୁ ପିଲାମାନଙ୍କର ଗାର୍ଡିଆନ ଆସିକି ବସିଛନ୍ତି। କିଛି ସମୟ ପରେ ତାଙ୍କର ଯିଏ ମେନ୍ ଗୁରୁଜୀ ଗୁରୁମା ଆସିଗଲେ ଆଉ ପୂଜା କରିବା ଆରମ୍ଭ କରିଦେଲେ। କିଛି ସମୟ ବସିକି ମୁଁ ସେଠୁ ପଳେଇ ଆସିଲି, କାରଣ ମୋର ରୋଷେଇ ଅଧା ସରିଛି, ଆଉ ଅଧା ବାକି ଗଲେ ମୁଁ କରିବି। ମୁଁ ଘରେ ପହଞ୍ଚିକି ରିଆନକୁ ଡ୍ରେସ୍ ଦେଖେଇଲି। ମୋ ପୁଅ ଦେଖିକି ପୁରା ଖୁସି ହେଇଗଲା। ହଉ ସାଙ୍ଗମାନେ, ଦେଖା ହବା ଆଉ ଗୋଟେ ଛୋଟିଆ ବ୍ଲଗରେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଶିବ ଶମ୍ଭୁ।